ତେଣୁ ଏଇ ପିଲାମାନେ ଆଗାମୀକାଲିର ଭବିଷ୍ୟତ। ତେଣୁ କରିକୁଲାର ତା ସହିତ ଗୋଟେ ସବୁ ହେଉଛି କୋ କରିକୁଲାର ଆକ୍ଟିଭିଟିଜ୍, ତେଣୁ ପିଲାମାନେ ଏଥିରୁ ସବୁକିଛି ସେମାନେ ଶିଖିବେ ଏବଂ ଯାହାଦ୍ୱାରା ତାଙ୍କର ଦୈନନ୍ଦିନ ଜୀବନରେ ତାକୁ ମଧ୍ୟ ଫଳପ୍ରଦ କରିବେ, ବ୍ୟବହାର କରିବେ। ତାହେଲେ ଦେଖିନେବା, ପୂଜା ବର୍ତ୍ତମାନ ଆରମ୍ଭ ହୋଇଗଲାଣି, ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗୁଛି, ଖାଇନ ଭଲ ଲାଗୁଛି, ପଢି ସାରିଲେ କି ପଢିନି ପଢିନି ସବୁଆଡ଼େ ଆଚ୍ଛା ଦେଉଛୁ ଦେଉଛୁ ଦେଇସାରିଲୁ ଆନନ୍ଦ କବାର ହଁ ଚାଲୁ ଯିଏ ଯେତିକି ଦରକାର ଖାଇବ ମାଗିବ ହେଲା, ହଁ ହଁ ପକେଇବନି କିଏ ଯୋ ଦେଖିନା ସହ ଆଡ଼ୁ ଯାଇନା ଆଉ କିଏ ଖାଇବ, ଏ ପିଲା ଖାଇବେ ଦିଅ, ହୁଁ ଦେଇ ଦେଇ ଚାଲ ଭଲ ଲାଗେ।